ଆରସିବି ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟା ଟ୍ରଫି ଛଡ଼େଇ ନେଲା। ବଡ଼ ବଡ଼ ଟିମ୍ କହି ହେଉଥିବା କୁଆଡ଼େ ହଜିଗଲେଣି କାହିଁ କେବେଠାରୁ। ତାଙ୍କର ଆଉ ଚିହ୍ନବର୍ଣ୍ଣ ଟିକେ ବି ଦେଖାଯାଉନି। ଟ୍ୟାଗ୍ ଆଣ୍ଡ ସେୟାର କରନ୍ତୁ ଆପଣଙ୍କର ସେଇ ସାଙ୍ଗମାନଙ୍କୁ, ଯିଏ ଆରସିବିର ସଦାଳ ପାଇଁ ମଜାକ ଉଡ଼ାନ୍ତି ଆଉ ଆରସିବି ଜିତିଯିବା ଦେଖି ଅଢ଼େଇ ଦିନ ତକ ଶୋଇପାରିବେନି, ସେଇ ନାରଦ ସାଙ୍ଗକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆରସିବି କାହା ପାଇଁ ଜିତିଲା, କମେଣ୍ଟରେ ସିଓର ଜଣାଇବେ ଆଜ୍ଞା। ଆରସିବିକୁ 17 ବର୍ଷ ଲାଗିଗଲା ଟ୍ରଫି ଜିତିବାକୁ। ବହୁତ ଲୋକ ବହୁତ ମଜାକ ବି ଉଡ଼େଇଛନ୍ତି। ତଥାପି ବିରାଟ କୋହଲି ଧୈର୍ଯ୍ୟର ସହ ଖେଳି ଚାଲିଥିଲେ। ଠିକ୍ 18 ବର୍ଷ ପରେ ଟ୍ରଫି ହାତେଇଥିଲେ। ଆଉ ବିରାଟ କୋହଲି ଆରସିବିକୁ ଟ୍ରୋଲ୍ କରୁଥିବା, ମଜାକ ଉଡ଼ଉଥିବା, 17 ବର୍ଷ ହେଲା ଭୁକି ହେଉଥିବା ସେଇ ଲୋକଙ୍କ ମୁହଁ ଆଜି ଚୁପ୍ ହୋଇଯାଇଛି। ଭାଇରେ, ସମୟ ସମସ୍ତଙ୍କର ଆସେ। କାଲି ଭାଗ୍ୟ ସାଥ ଦେଉନଥିଲା, ଆଜି ଭାଗ୍ୟ ସାଥ ଦେଉଛି। ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟା ଟ୍ରଫି ଜିତିଗଲେ। କିଏ ପାଞ୍ଚ ପାଞ୍ଚଟା ଟ୍ରଫି ପାଇକିରି ଆଇପିଏଲ୍ରେ ରାଜ କରୁଥିବା ଟିମ୍ ଆଜି ଫାଇନାଲ୍ ତକ ବି ପହଞ୍ଚି ପାରୁନାହାନ୍ତି। କିନ୍ତୁ 17 ବର୍ଷ ହେଲା ହାରି ହାରି ନିରାଶ ହେଉଥିବା ଆରସିବି ଆଜି ପୁଣି ଥରେ ଜିତି ଯାଇଛି। ହୁଏତ କିଛି ଲୋକଙ୍କ ଦେହରେ ଏ ଭିଡ଼ିଓ ନ ଯାଇପାରେ, କିନ୍ତୁ କଥାଟା ସତ। ଲାଇଫରେ ଗୋଟେ ଲକ୍ଷ୍ୟ ରଖନ୍ତୁ ଆଉ ତାକୁ ହାତେଇବା ପାଇଁ କଠୋର ପରିଶ୍ରମ କରନ୍ତୁ। ଉପରବାଲା ଅଛେ, ଫଳ ଆଜି ନହେଲେ କାଲି ପକ୍କା ସେ ଦେବ। କ'ଣ ଠିକ୍ କହିଲି ନା? କମେଣ୍ଟରେ ଜଣାନ୍ତୁ। ଫଲୋ ତ ଗୋଟେ ପକ୍କା କରନ୍ତୁ ଟ୍ରେଣ୍ଡିଂ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା, ଜୟ ମା, ଜୟ ସାରଳା, ସାରଳା, ସାରଳା।